ଅନୁଭବର ଜୀବନରେ ପ୍ରଥମ ଥର ଅନୁଭବ ତାର ମାଆଙ୍କୁ ଆଉ ତାର ସ୍ତ୍ରୀକୁ ଏକାଠି ଦେଖିବାର ପାଇଲା। ଜାଗୃତିଙ୍କ ବିଷୟରେ ପଚାରିଲେ, ତାଙ୍କ ଭଳିଆ ସ୍ତ୍ରୀ, ତାଙ୍କ ଭଳିଆ ବୋହୂ, ସମାଲୋଚନା ବହୁତ ହେଇଛି। ସେ କେବେ ବି ମୋତେ ପ୍ରଶ୍ନ ଥରେ କରିନାହାନ୍ତି କି ମୋତେ ଏମିତି କହୁଛନ୍ତି, ମୋତେ କଷ୍ଟ ଲାଗୁଛି, ମୁଁ କାହିଁକି ଏମିତି କହୁଛନ୍ତି, ଏଗୁଡ଼ାକୁ ବନ୍ଦ କର ବୋଲି। ତ ୟା ପୂର୍ବରୁ ଏତେ ବର୍ଷ ହେବ ଆପଣମାନେ ଯେଉଁ ନ୍ୟୁଜ୍ କରିଛନ୍ତି, କୌଣସି ସେମିତି ଇଭେଣ୍ଟରେ ତ ଆପଣ ଏକାଠି ଦେଖିବାକୁ ପାଇନଥିବେ। ତ ଏ ପ୍ରଶ୍ନ ମୋତେ ଆପଣ ପଚାରିବାଟା ବି ଭୁଲ ହେଇଯିବ, ଆଉ ମୁଁ ତା'ର ଜବାବ ଦେବାଟା ବି ଭୁଲ ହେଇଯିବ, କାରଣ ଆମେ ଜାଣିନୁ କେଉଁ ଜବାବଟି କାହାକୁ କେମିତି ଲାଗିବ। କିନ୍ତୁ ମୁଁ କାହାକୁ ଅସମ୍ମାନ ନ ଜଣେଇକି ଜବାବଟା ଦେବାକୁ ଚାହିଁଲି। ଆମେ ମାଆଙ୍କୁ, ଆପଣଙ୍କ ମାଆଙ୍କ ଭୂମିକାରେ ଯିଏ ଅଛନ୍ତି ପୁରା ଅବିକଳ ମାଆଙ୍କ ଚେହେରା ଭଳି। ହଁ ଆଜ୍ଞା, ହଁ ଆଜ୍ଞା। ବାପାଙ୍କ ଚେହେରାଟି ଅବଶ୍ୟ ଟିକେ ଟିକେ ମ୍ୟାଚ୍ କରୁଛି, କିନ୍ତୁ ଏଥିରେ ଆମେ ଜାଗୃତିଙ୍କ ସହିତ କିଛି କ୍ୟାରେକ୍ଟର ମ୍ୟାଚ୍ କଲାବେଳେ କିଛି କ୍ୟାରେକ୍ଟର ଅଛନ୍ତି। ଏ ସିନେମା ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି, ପ୍ରତ୍ୟେକଟି ମାତା ପିତାଙ୍କ ପାଇଁକି। ଆମେ ଗୋଟେ ଜିନିଷ ଖାଲି ଏତିକିରେ ଶେଷରେ କହିପାରିବି, ଯେହେତୁ ଆପଣ ଜାଗୃତିଙ୍କ ବିଷୟରେ ପଚାରିଲେ, ତାଙ୍କ ଭଳିଆ ସ୍ତ୍ରୀ, ତାଙ୍କ ଭଳିଆ ବୋହୂ, ମାନେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ବହୁତ ଭଲ ପିଲା ଏବଂ ତାଙ୍କୁ ନେଇକି ସମାଲୋଚନା ବହୁତ ହେଇଛି, ବଟ୍ ତାଙ୍କୁ କୋଟି କୋଟି ପ୍ରଣାମ କି ସେ କେବେ ବି ମୋତେ ପ୍ରଶ୍ନ ଥରେ କରିନାହାନ୍ତି କି ମୋତେ ଏମିତି କହୁଛନ୍ତି, ମୋତେ କଷ୍ଟ ଲାଗୁଛି, ମୁଁ କାହିଁକି ଏମିତି କହୁଛନ୍ତି, ଏଗୁଡ଼ାକୁ ବନ୍ଦ କର ବୋଲି। ମୋତେ କେବେ ବି କଥା କହିନାହାନ୍ତି। ସମାଲୋଚକ ସମାଲୋଚନା କରନ୍ତୁ, କର୍ମ ଆମେ ଆମର କରିଚାଲିବା, ବାକି ମାତା ପିତାଙ୍କର ଆଶୀର୍ବାଦ ଓ ମହାପ୍ରଭୁ ବୁଝିବେ। ଆପଣ ଜାଣିନାହାନ୍ତି, ସେ ଓଡ଼ିଆ ବୁଝୁଛନ୍ତି ଭଲ ଭାବରେ ଏବଂ ଓଡ଼ିଆ ଅକ୍ଷର ଏବେ ଲେଖିବା ଆରମ୍ଭ କରିଛନ୍ତି, ମାନେ ନମ୍ବର୍ସ ମଧ୍ୟ ଲେଖୁଛନ୍ତି, କହୁଛନ୍ତି ବି, ଶିଖଉଛନ୍ତି ତାଙ୍କୁ ଚିକୁଲି ନଭେଲି। ହଁ, କାରଣ ତାର ସ୍କୁଲରେ ତାର ଅବିକା ଷ୍ଟାଣ୍ଡାର୍ଡ଼ 1ରେ ସେ ପଢ଼ୁଛି, ତାକୁ ଓଡ଼ିଆ ତାର ଆରମ୍ଭ ହେଇଛି ପାଠ ପଢ଼ାଇବା। ତ ସିଏ ଜାଗୃତିଙ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଶିଖଉଛନ୍ତି, ଜାଗୃତି ତାଙ୍କୁ ହିନ୍ଦୀ ଶିଖଉଛନ୍ତି। ତ ପରସ୍ପରର ଟିଚର ସେମାନେ ସାଜିଛନ୍ତି। ଆଉ ଚିକୁଲି ଭଳିଆ ଟିଚର ପୃଥିବୀରେ ବୋଧେ କେହି ହେବେ ନାହିଁ ମୁଁ ଭାବୁଛି। ଅଭିସାରିକା ମହାନ୍ତି ମୋ ଝିଆରୀ, ମୋ ଗେଲି, ମୋ ଜୀବନ, ତ ସିଏ ବଢ଼ିଆ ଟିଚର। ଆଚ୍ଛା ଭାଇ, ଆମେ ଯେତେବେଳେ ଦେଖୁଥିଲୁ ଚେୟାରରେ ଦୁଇ ଜଣ ମାନେ ଶାଶୁ ବୋହୂ ବସିଛନ୍ତି, ବହୁତ ଖୁସି ଲାଗୁଥିଲା। ଅନେକ ଗଣମାଧ୍ୟମ କ୍ୟାପଚର ଆଜି କରିଛନ୍ତି, କାଲି ସକାଳକୁ ବ୍ରେକିଂ ହବ। କିନ୍ତୁ ଆପଣ ଯେତେବେଳେ ଷ୍ଟେଜରେ ଥିଲେ ଆଉ ତଳେ ଦେଖୁଥିଲେ କି ମାମି ଆଉ ମାମି ମା ମା ଆଉ ଆପଣଙ୍କ ମ୍ୟାଡ଼ାମ ବସିଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଲା? ପ୍ରଥମତଃ କହିବି କି କୃଷ୍ଣା ଭାଇଙ୍କର ମା ଆସିଥିଲେ ବି ଆମେ ବହୁତ ସୌଭାଗ୍ୟବାନ, ସେଥିପାଇଁ ଆମେ ବହୁତ ଆଶୀର୍ବାଦ ତାଙ୍କଠୁ ପାଇଛୁ। ତାଙ୍କର ଉପସ୍ଥିତି ଆମ ପାଇଁ ବହୁତ ମାନେ ରଖିଲା। କୃଷ୍ଣା ଭାଇ ଏକା ଆସିଥିଲେ ବୋଧେ ସେତିକି ମାନେ ରଖିପାରିନଥାନ୍ତା ଯେତିକି ମାଆଙ୍କ ସହିତ ଆସିବାଟା ଆମ ପାଇଁ ହେଲା ଆଶୀର୍ବାଦ। ଆଉ ଏଇଟା କୃଷ୍ଣା ଭାଇ ବି ଦୁଇମତ ହେବେ ନାହିଁ ମୁଁ ଭାବୁଛି, କାରଣ ମୁଁ ଏକା ଆସିଥିଲେ ବି ହେଇନଥାନ୍ତା ମୋ ମାମି ବିନା, ଯେମିତି ସେଇଭଳିଆ। ତ ଆପଣ ଯେଉଁ କହିଲେ କି ମୁଁ ମାମିକୁ ଜାଗୃତିଙ୍କ ସହିତ ବସିବାର ଦେଖିଲି, ମୋତେ କେମିତି ଅନୁଭବ ହେଇଥିଲା। ଅନୁଭବର ଜୀବନରେ ଏଭଳି ଇଭେଣ୍ଟରେ ପ୍ରଥମ ଥର ଅନୁଭବ ତାର ମାଆଙ୍କୁ ଆଉ ତାର ସ୍ତ୍ରୀକୁ ଏକାଠି ଦେଖିବାର ପାଇଲା। ତ ୟା ପୂର୍ବରୁ ଏତେ ବର୍ଷ ହେବ ଆପଣମାନେ ଯେଉଁ ନ୍ୟୁଜ୍ କରିଛନ୍ତି, କୌଣସି ସେମିତି ଇଭେଣ୍ଟରେ ତ ଆପଣ ଏକାଠି ଦେଖିବାକୁ ପାଇନଥିବେ। ତ ଏ ପ୍ରଶ୍ନ ମୋତେ ଆପଣ ପଚାରିବାଟା ବି ଭୁଲ ହେଇଯିବ, ଆଉ ମୁଁ ତା'ର ଜବାବ ଦେବାଟା ବି ଭୁଲ ହେଇଯିବ, କାରଣ ଆମେ ଜାଣିନୁ କେଉଁ ଜବାବଟି କାହାକୁ କେମିତି ଲାଗିବ। କିନ୍ତୁ ମୁଁ କାହାକୁ ଅସମ୍ମାନ ନ ଜଣେଇକି ଜବାବଟା ଦେବାକୁ ଚାହିଁଲି। ମୋ ପାଇଁ ତ ଜୀବନର ଗୋଟେ ବହୁତ ମୂଲ୍ୟବାନ ମୁହୂର୍ତ୍ତ, ମୂଲ୍ୟବାନ ଇଭେଣ୍ଟ, ଏବଂ ଆଜିକାର ସନ୍ଧ୍ୟା ସବୁବେଳେ ସ୍ମରଣୀୟ ରହିବ। ମୋ ସାନ ଭାଇ, ତା ସ୍ତ୍ରୀ, ତା ଛୁଆ ସମସ୍ତଙ୍କୁ ବହୁତ ମିସ୍ କରିଛି, ବଟ୍ ସେମାନେ ସବୁ ଅଛନ୍ତି, ତା ପରୀକ୍ଷା ବୋଲି ଆସିପାରିନାହାନ୍ତି ସେମାନେ। କେରକେରା କେରକେରା ବାପା ମାଆଙ୍କୁ ସମ୍ମାନ ଜଣେଇକି ମଣିଷ ଜୀବନରେ ନିଶା ଦ୍ରବ୍ୟଠୁ ଦୂରରେ ରହିକି ନିଜ ଜୀବନରେ ନିଜ କ୍ଷେତ୍ରରେ ସବୁ କ୍ଷେତ୍ରରେ ଯିଏ ଯେଉଁଠି କରୁଛନ୍ତି ଅଛନ୍ତି କେରକେରା ହେବ। ଏବଂ ଦଶହରାରେ ଉଚିତ ଜବାବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଦେବେ। ଚାରିଧାମ ସିନେମା କ'ଣ ରେକର୍ଡ଼ କରିବ ବା କ'ଣ ରେକର୍ଡ଼ ଭାଙ୍ଗିବ ମୁଁ ସେ ବିଷୟରେ କହିବି ନାହିଁ, ଏତିକି କହିବି କି ଚାରିଧାମଠୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଚାରିଧାମ ଆମର ମାତା ପିତା ଏବଂ ଚାରିଧାମ ଆମର ଚାରୋଟି ଧାମ, ସନାତନ ଧର୍ମ ଆମର ଭାରତର, ତାଠୁ ଉପରେ କିଛି ବି ନୁହଁ। ଶେଷରେ ଗୋଟିଏ ପ୍ରଶ୍ନ ଖାଲି ଯେ ଭାଇ ଗୋଟିଏ ପ୍ରଶ୍ନ ଅଛନ୍ତି ନା କେମିତି ଅଛନ୍ତି? ଖୁସିରେ ଅଛନ୍ତି? ଆପଣଙ୍କୁ କେମିତି ଲାଗୁଛି? ତମମାନେ ବି ଭଲରେ ରୁହ। ଯଦି ମୁଁ ଖୁସିରେ ଲାଗୁଛି, ତାହେଲେ ତମମାନେ ବି ସେଇ ଖୁସି ସବୁବେଳେ ପାଉଥାଅ। ଆମେ ସମସ୍ତେ ଖୁସିରେ ରହୁ, ସମସ୍ତେ ଭଲରେ ରହୁ, ଏତିକି ପ୍ରାର୍ଥନା କରିବି ଠାକୁରଙ୍କ ପାଖରେ। ଆଉ ହଁ, ଅନୁରୋଧ କରିବି, ରିଲିଜ୍ ଦିନ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କି ସମ୍ଭବ ନ ହେଇଥାଇପାରେ ହୁଏତ, ଯେହେତୁ ଆପଣମାନେ ବି କାର୍ଯ୍ୟ ବ୍ୟସ୍ତତାରେ ଥିବେ, କିନ୍ତୁ ଏ ସିନେମାକୁ ନିଜ ପରିବାର ସହିତ ନିଶ୍ଚିତ ଭାବରେ ଦେଖିବାକୁ ଚେଷ୍ଟା କରିବେ। ବାପା ମାଆଙ୍କୁ ବା ନିଜର ଭାଇ ଭଉଣୀ ଯେଉଁମାନେ ବିବାହିତ, ନିଜର ଅର୍ଦ୍ଧାଙ୍ଗିନୀଙ୍କୁ ନେଇକି ଆସିବେ, ବା ଝିଅମାନେ ଆମ ଭଉଣୀମାନେ ନିଜର ସ୍ୱାମୀଙ୍କୁ ନେଇକି ଆସିବେ, ପିଲାଙ୍କୁ ନେଇକି ଆସିକି ସିନେମା ଦେଖନ୍ତୁ ହଲ୍ରେ ଚାରିଧାମ। ଇଏ ଆମ ସମସ୍ତଙ୍କ ପାଇଁ ବହୁତ ଜରୁରୀ ଏଭଳିଆ ସିନେମା ଦେଖିବା। ଦିଟା ଭୋଜି ପେଣ୍ଡିଂ ଅଛି, ଗୋଟେ ହେଲା ବ୍ୟାଚଲର ପାର୍ଟି ଆଉ ଗୋଟେ ହେଲା ବାହାଘର ଭୋଜି। ଥର୍ଡ ସାଙ୍ଗରେ ମିଶେଇକି ଦେବା।